ଏଇ ଯୋଉଟା ପଇସା ଦେଲ କି ପଇସା ଦେଲ ନା ନା ଏଇଟା କି ପଇସା ସାରେ ପଲା ବୁଧବାର ମୁଁ ଛାଡ଼ିବି ମୋତେ କହିଛ ସୋମବାର ଆସ ସବୁ ନାଇଁ କି କେତେ ପଇସା ନେଇଛନ୍ତି ଆପଣ କ'ଣ ପାଇଁ ନେଇଥିଲେ କ'ଣ ପାଇଁ ସାର୍ଟିଫିକେଟ୍ କି ସାର୍ଟିଫିକେଟ୍ ସାର୍ଟିଫିକେଟ୍ କେତେ ଦିନ ହେଲା ଦେଲେଣି ଆପଣ ଦଶଥର ଗଲା ବୁଧବାର କହିଲେ କମ୍ପ୍ୟୁଟର ଖରାପ ଆପଣ ଆସନ୍ତୁ ଆର ମୋର ଚାରିଶହ ଭାଇ ବାର ଭାଇ ଥରେ ମୁଁ ମେଡ଼ିକାଲ ତହସିଲ ସୁନ୍ଦରପୁର ବୁଲି ବୁଲି ମୋତେ ନାଟ ନକଲି ଦଶଥର ଆସିଲା ଶହେ ସାର୍ ଏଇ ଯୋଉ 50 ଗୋଟେ ଲୋକ ଆପଣ ଦେଲା କ'ଣ ପାଇଁ ଦେଲା ହଁ ସାର୍ ଆମ ପାଖରେ ପ୍ରୁଫ୍ ଅଛି ସାର୍ ଶୁଣନ୍ତୁ ଆମ ପାଖରେ ପ୍ରୁଫ୍ ଅଛି ଆପଣ ଡ୍ର ରଖିଛନ୍ତି 50 ନୂଆ 50 ଆପଣ ଡ୍ର ଖୋଲନ୍ତୁ ଆମେ କାଢ଼ିଦେବୁ ନହେଲେ ପୋଲିସ ଡାକିବୁ ଏବେ ଆପଣ ଲାଞ୍ଚ ନେଉଛନ୍ତି ବୋଲି କ'ଣ କହିବେ ମ୍ୟାଡ଼ାମ କ'ଣ କହିବେ ଟିକେ କୁହନ୍ତୁ କ'ଣ ହେଇଛି ପେଲିଲେ କ'ଣ ପାଇଁ କାହିଁକି ଭିଡ଼ ଆଗରୁ ବି ଭିଡ଼ ହେଇଛି ଆପଣ ଗାଇଡ଼ଲାଇନ୍ ମାନିନାହାନ୍ତି ଯେଉଁଥିପାଇଁ କି ଏତିକି ଲୋକ ଅଛନ୍ତି ଆପଣ ମାନିନାହାନ୍ତି ହଁ ମାସ୍କ ଆମେ ବାନ୍ଧିଛୁ ଆମେ ବି ବାନ୍ଧିବାକୁ ପ୍ରସ୍ତୁତ ଅଛୁ ସାଙ୍ଗେ ସାଙ୍ଗେ କାଇଁ ପକେଇବେ ଆପଣ ନେଇଥିଲେ ସେଠି ନୂଆ 50 ଆପଣ ଭିତରୁ କାଇଁ କ'ଣ ହେଇଛି ଆପଣ ଲାଞ୍ଚ ନଉଛନ୍ତି ଏଠି ଭିତରେ ଲାଞ୍ଚ ନଉଛନ୍ତି ଲଗାଇଲୁ ବୁମ୍ ତା ମୋର ଲଗାଇଲୁ କ'ଣ କହୁଛି ସେ କ'ଣ ହେଲା ଭିତରକୁ ଯିବୁନି ମାନେ ଆପଣ ଲାଞ୍ଚ ନଉଛନ୍ତି କ'ଣ ଭିତରକୁ ଆସିବୁନି ମାନେ କ'ଣ କରାହେଇଛି ଆପଣ କ'ଣ କରାଇ ଧରନ୍ତୁ ବୁମ୍ ଧରନ୍ତୁ